ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେମାନେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟର ସେକେଣ୍ଡ ପାର୍ଟ ପଢ଼ିବା, ପଦାର୍ଥର ଶ୍ରେଣୀ ବିଭାଗ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ପଦାର୍ଥର ଶ୍ରେଣୀ ବିଭାଗ କ'ଣ। ଆମେ ଭୌତିକ ଅବସ୍ଥାରେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରିଥିଲୁ। ଗୋଟେ ହେଉଛି କଠିନ, ଆଉ ଗୋଟେ ହେଉଛି ତରଳ, ଆଉ ଗୋଟେ ଗ୍ୟାସୀୟ। କିନ୍ତୁ ଆମେ ଯଦି ତା'ର ରାସାୟନିକ ସଂରଚନାକୁ ଦେଖିବା, ପଦାର୍ଥ ତିନି ପ୍ରକାରର: ମୌଳିକ, ଯୌଗିକ ଓ ମିଶ୍ରଣ। ମୌଳିକ ପଦାର୍ଥ ହେଉଛି ଯେଉଁଗୁଡ଼ିକ ଗୋଟିଏ ପ୍ରକାର କଣିକାକୁ ନେଇ ଗଠିତ, ତାହାକୁ ଆମେ ମୌଳିକ ପଦାର୍ଥ କହିବା। ଯେମିତିକି ଲୁହା, ସୁନା, ରୂପା, ଏସବୁ ଗୋଟିଏ ପ୍ରକାର କଣିକାକୁ ନେଇ ଗଠିତ, ତେଣୁ ଏଗୁଡ଼ିକ ମୌଳିକ ପଦାର୍ଥ ଆମେ କହିବା। ଆଉ ଯୌଗିକ ପଦାର୍ଥ ହେଉଛି ଯେଉଁଗୁଡ଼ିକ ଏକାଧିକ ମୌଳିକ ପଦାର୍ଥର ମାନେ ରାସାୟନିକ ସଂଯୋଗ ଦ୍ୱାରା ଗଠିତ ହୋଇଥାଏ, ସେଗୁଡ଼ିକୁ ଆମେ ଯୌଗିକ ପଦାର୍ଥ କହିବା। କିନ୍ତୁ ତା'ର ଗୁଣ ମୌଳିକ ପଦାର୍ଥର ଗୁଣଠାରୁ ପୁରାପୁରି ଭିନ୍ନ ହୋଇଥିବ। ଯେମିତିକି ଉଦାହରଣ ହେଲା ଜଳ। ଜଳ ଆମର କାହାକୁ କାହାକୁ ନେଇ ଗଠିତ? ଗୋଟେ ହେଉଛି ଉଦଜାନ ଆଉ ଅମ୍ଳଜାନକୁ ନେଇ ଗଠିତ। ତେଣୁକରି ଆମେ ଏହାକୁ ଯୌଗିକ ପଦାର୍ଥ କହିବା। ସେହିପରି ଅଙ୍ଗାରକାମ୍ଳ, ଚିନି, ଲୁଣ, ଗ୍ଲୁକୋଜ୍, ଏସବୁକୁ ଆମେ ଯୌଗିକ ପଦାର୍ଥ କହିବା। ଆଉ ମିଶ୍ରଣ ପଦାର୍ଥ ହେଉଛି ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ମାନେ ଗୋଟିଏ ପ୍ରକାର ମୌଳିକ କିମ୍ବା ଯୌଗିକ ନେଇକି ଗଠିତ ହୋଇଥିବ, କିମ୍ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ହୋଇଥିବ, ସେଗୁଡ଼ିକୁ ଆମେ ମିଶ୍ରଣ ବୋଲି କହିବା। ମିଶ୍ରଣର ଉଦାହରଣ ଗୋଟେ ହେଲା ବାୟୁ। ବାୟୁରେ ଆମର ବିଭିନ୍ନ ପ୍ରକାର ଗ୍ୟାସ୍ ମିଶିକି ରହିଛି, ତେଣୁ ଆମେ ତାହାକୁ ମିଶ୍ରଣ ବୋଲି କହିବା। ତମ୍ବାକୁ ଆମେ ଯେତେ ପ୍ରକାର ବିଶ୍ଳେଷଣ କଲେ ମଧ୍ୟ ତା ସେଥିରୁ ତମ୍ବା ଛଡ଼ା ଆମକୁ ଅନ୍ୟ କିଛି ପଦାର୍ଥ ମିଳିବ ନାହିଁ। ସେମିତି ଲୁହା, ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ, ଗନ୍ଧକ, ଉଦଜାନ, ଅମ୍ଳଜାନ ଇତ୍ୟାଦି ପଦାର୍ଥରୁ ଯାହାକୁ ବି ଆମେ ଯଦି ଖଣ୍ଡ ବିଖଣ୍ଡିତ କରି ଭାଙ୍ଗିବା, ତାହେଲେ ସେଥିରୁ ଆମକୁ ସେଇ ପଦାର୍ଥ ଛଡ଼ା ଅନ୍ୟ କିଛି ପଦାର୍ଥ ମିଳିବ ନାହିଁ, କାରଣ ସେଗୁଡ଼ିକ ଗୋଟିଏ ପ୍ରକାର କଣିକାରେ ଗଠିତ ହୋଇଥାନ୍ତି। ତେଣୁ ଆମେ ଏସବୁକୁ ମୌଳିକ ପଦାର୍ଥ କହିବା। ଆମକୁ କିଛି ପଦାର୍ଥ କଠିନ ରୂପରେ ମିଳିଥାନ୍ତି, ଆଉ କିଛି ତରଳରେ, ଆଉ କିଛି ଗ୍ୟାସୀୟ ଆକାରରେ ମିଳିଥାନ୍ତି। ପାରଦ ଓ ବ୍ରୋମିନ ଆମ ତରଳ ଆକାରରେ ମିଳିଥାଏ ଏବଂ କିଛି ପଦାର୍ଥ କଠିନ ଆକାରରେ ମିଳିଥାଏ, ଯେମିତିକି ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ, ସୁନା, ରୂପା ଏସବୁ। ଆଉ କିଛି ପଦାର୍ଥ ଆମକୁ ଗ୍ୟାସ୍ ଆକାରରେ ମିଳିଥାଏ। ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍, ଉଦଜାନ, ଏସବୁ ଆମକୁ ମୌଳିକ ପଦାର୍ଥ ଗ୍ୟାସୀୟ ଆକାରରେ ମିଳିଥାଏ। ଆଜି ସୁଦ୍ଧା ଆମକୁ 118ଟି ମୌଳିକ ମିଳିଛି, କିନ୍ତୁ ତୁମ ବହିରେ ଏଠି 115ଟି ମୌଳିକ ଦେଇଛି। ତ ତୁମେମାନେ 115 ହିଁ ଏକ୍ଜାମ୍ରେ ଲେଖିବ, କିନ୍ତୁ ପ୍ରକୃତରେ 118ଟି ମୌଳିକ ମିଳି। ମୌଳିକର ପ୍ରକାରଭେଦ। ମୌଳିକ ହେଉଛି ତିନି ପ୍ରକାରର। ଗୋଟିଏ ହେଉଛି ଧାତୁ, ଆଉ ଗୋଟେ ଅଧାତୁ, ଆଉ ଗୋଟେ ଉପଧାତୁ। ଧାତୁ ହେଉଛି ବିଦ୍ୟୁତ ସୁପରିବାହୀ ଏବଂ ତାପର ସୁପରିବାହୀ, ଆଉ ସେଗୁଡ଼ିକ ଟାଣ ମଧ୍ୟ ଥାଏ ଆଉ ତା'ର ଔଜ୍ଜ୍ୱଲ୍ୟତା ଥାଏ। କିନ୍ତୁ ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ନଥାଏ ଏବଂ ତାହା ଧାତବ ଅପେକ୍ଷା ସେ ନରମ ଥାଏ ଏବଂ ତାପ ଓ ବିଦ୍ୟୁତ ପରିବାହୀ ଅଟନ୍ତି, ମାନେ ସେଥି ମଧ୍ୟ ହିଁ ବିଦ୍ୟୁତ ଆଉ ତାପ ପରିବହନ ହୋଇପାରେ ନାହିଁ। ଆଉ ଉପଧାତୁ ହେଉଛି ଯେଉଁଗୁଡ଼ିକ ଉଭୟ ଧାତୁ ଆଉ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି। ଉଦାହରଣ ହେଲା boron, silicon, germanium, arsenic, antimony, polonium, ଏଗୁଡ଼ିକ ଆମେ ଉପଧାତୁ କହିବା। ଧାତୁର କିଛି ଉଦାହରଣ ହେଲା ଲୁହା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଏସବୁ ହେଉଛି ଧାତବ ପଦାର୍ଥ। ଆଉ ଅଧାତୁ ହେଲା ଅଙ୍ଗାରକ, ଗନ୍ଧକ, ଅମ୍ଳଜାନ, ଉଦଜାନ, କ୍ଲୋରିନ୍, ହିଲିୟମ୍, ଏସବୁକୁ ଆମେ ଅଧାତୁ କହିବା। ଏବେ ଦେଖିବା ଭୂତ୍ୱକରେ କିଛି ମୌଳିକ କେତେ ପରିମାଣରେ ମିଳୁଛି। ସେଇଟା ତୁମ ବହିରେ ଦେଇଛି, ଦେଖିବ। ଅମ୍ଳଜାନ 47 ଶତକଡ଼ା, ସିଲିକନ୍ 27 ଶତକଡ଼ା, ଆଲୁମିନିୟମ 8 ଶତକଡ଼ା, ଲୁହା 5 ଶତକଡ଼ା, କୋବାଲ୍ଟ 3.5 ଶତକଡ଼ା, ସୋଡ଼ିୟମ୍ 3 ଶତକଡ଼ା, ପୋଟାସିୟମ୍ 2.5 ଶତକଡ଼ା, ମ୍ୟାଗ୍ନେସିୟମ୍ 2 ଶତକଡ଼ା, ଟାଇଟାନିୟମ୍ ଦଶମିକ 5 ଶତକଡ଼ା, ଉଦଜାନ 0.167 ଶତକଡ଼ା ଆଉ ଅନ୍ୟାନ୍ୟ ମୌଳିକ ହେଉଛି 1.333 ଶତକଡ଼ା। ସବୁଠାରୁ ହାଲୁକା ମୌଳିକ ହେଉଛି ଉଦଜାନ ଏବଂ ଏହା ଦହନଶୀଳ, ଅର୍ଥାତ୍ ଏହା ନିଜେ ଜଳିଯାଏ। ଅମ୍ଳଜାନ ନିଜେ ଜଳିବାରେ ସାହାଯ୍ୟ କରେ। କିନ୍ତୁ ଯେତେବେଳେ ଉଦଜାନ ଆଉ ଅମ୍ଳଜାନ ମିଶିକି ଜଳ ସୃଷ୍ଟି କରୁଛନ୍ତି, ଜଳର ତା'ର ଧର୍ମ ପୁରାପୁରି ଅଲଗା। ଜଳ ନିଆଁ ଲିଭେଇବାରେ ସାହାଯ୍ୟ କରେ। ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ଥାଏ, ତାହାକୁ ମିଶ୍ରଣ କୁହାଯାଏ। ଦ୍ରବଣ ମଧ୍ୟ ଏକ ମିଶ୍ରଣ ଅଟେ। ଆଉ ମିଶ୍ରଣ ହେଉଛି ଦୁଇ ପ୍ରକାର, ସମଜାତୀୟ ମିଶ୍ରଣ, ବିଷମ ଜାତୀୟ ମିଶ୍ରଣ। ଯେକୌଣସି ମିଶ୍ରଣକୁ ଯଦି ଆମେ ଅଲଗା କରିବାର ଅଛି, ତାହେଲେ ଆମେ କିଛି ପଦ୍ଧତି ଆପଣେଇଥାଉ, ଯେମିତି ଅବକ୍ଷେପଣ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ। ଏସବୁ ବିଜ୍ଞାନାଗାରରେ ଅବଲମ୍ବନ କରି ମିଶ୍ରଣକୁ ପୃଥକ୍ କରାଯାଇଥାଏ।